let them pass. एबे तुमर आ मोर डेट पूरा हैनी तमे मते प्रॉमिस करितिलो डेट रे नै कि जेबो बोली हले ता अगरो एत्ते सब घटना घटी गला चल ठीक अच्छे सेटा एबे पूरा कर दबा चुड़ा फूला परी पागल कर तो इशारा परी ना सरी कह दे ठरी तू किए पल पल तते चाहे पल पल खोजो थाए पल पल मना कहे ताते भला पाए ताते भला पाए स्पंदन रे तो चेहरा महा की बासे राती सरा कृष्ण चुड़ा फूला परी पागल कर तो इशारा परिणाम सारी कह दे ठारी तू किए पल पल तते चाहे पल पल खोजु थाए पल पल मना कहे तते भला पाए ते भला पाए एमती कहीं कर मत पगलखाना पठेबार व्यवस्था करछन ना कोन वरुण डॉक्टर खाली तुम चेकअप करने को आस नहीं नहीं मु पगल मान सहित कौन करती जानी मुझे कड़े जी ना मुझे किसी भी करी वरुण रिलैक्स रिलैक्स किसी भी है मुझे ना ते कहीं यू कड़े भी नहीं जीवन प्रमिस् तु ये बस मो हाथ धर आ डॉक्टर को चेक करने को दे है मुझे तो पाखे हाँ बस
ଡକ୍ଟର ଆକ୍ଚୁଆଲି ବରୁଣ ହେଇଛି କ'ଣ ମାନେ କେବେ ସୁଦ୍ଧା ତା ମେମୋରି ବ୍ୟାକ୍ କରିବ? ଲାଗୁଛି ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା ଆଉ ସେଇଥିପାଇଁ ତାଙ୍କର କୌଣସି କଥା ମନେ ପଡ଼ୁନି। ଏଇଟା ସାମୟିକ, ଏଇଟା ବେଶୀ ଦିନ ରହିବନି। ଆମେ ଏହାକୁ ଔଷଧ ନୁହେଁ, ଆପଣଙ୍କ ପରିବାରର ସାହାଯ୍ୟରେ ହିଁ ଭଲ କରିପାରିବା। ଆମ ସାହାଯ୍ୟରେ ହେଲେ କେମିତି? ଶୁଣ, ଡକ୍ଟର ଟ୍ରାନ୍ଜିଟ୍ ଗ୍ଲୋବାଲ ଇମ୍ନେସିଆ ବିଷୟରେ କହୁଛନ୍ତି। ମୁଣ୍ଡରେ ଆଘାତ ଲାଗିଥିଲେ ମସ୍ତିଷ୍କ ସବୁ ସ୍ମୃତିକୁ ହରାଇ ଦିଏ, କେବଳ କ୍ଷତକୁ ଠିକ୍ କରିବାରେ ଧ୍ୟାନ ଦିଏ। ୟେସ୍, ପୁରା ଠିକ୍ କହିଛନ୍ତି ଆପଣ। ଆଉ ସେଇଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର ବରୁଣଙ୍କ ସ୍ମୃତି ଶକ୍ତିକୁ ଫେରାଇ ଆଣିବା ପାଇଁ। ଏବେ ତାଙ୍କ ଶରୀର ସୁସ୍ଥ ହୋଇଯାଇଛି, ଏବେ ଆମେ ତାଙ୍କୁ ଖାଲି ମନେ ପକାଇବାକୁ ଚେଷ୍ଟା କରିବା ଯେ ସେ କିଏ। ତାଙ୍କ ସହିତ ଘଟିଥିବା ସବୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ମନେ ପକାଇବାକୁ ପଡ଼ିବ ଯାହା ତାଙ୍କ ମନରେ ରହିଯାଇଛି। ଆପଣଙ୍କୁ ତ ମୋର ଦରକାର କିଛି ନଥିଲା, ଆପଣଙ୍କ ପାଖରେ ହିଁ ଆପଣଙ୍କର ଏକ୍ସପର୍ଟ ଅଛନ୍ତି। ଗୁଡ୍ ନଲେଜ୍ ଦିଅ ମ୍ୟାଡ଼ମ୍। ଏସବୁ ମୁଁ ମୋ ମାଆଙ୍କ ଯୋଗୁଁ ଜାଣିଛି, ସେ ଜଣେ ନର୍ସ। ଆଚ୍ଛା, ମୁଁ ତାହେଲେ ଆସୁଛି। ପ୍ରିୟା, ଡକ୍ଟରଙ୍କୁ ନେଇକି ଗାଡ଼ି ପାଖରେ ଛାଡ଼ି ଦେଇ ଆସ। ଦେଖ, ଡକ୍ଟର ଏବେ ଯାହା କହିକି ଗଲେ ସମସ୍ତେ ଶୁଣିଲ ତ? ବରୁଣ ଆମ ସହିତ ବିତେଇଥିବା ସବୁ ମୁହୂର୍ତ୍ତକୁ ଆମକୁ ତାକୁ ପୁଣି ଥରେ ମନେ ପକାଇବାକୁ ପଡ଼ିବ। ଆଉ ତାର ସବୁଠୁ ବଡ଼ ଉପାୟ ହେଉଛି ସେ ସବୁ ମୁମେଣ୍ଟକୁ ରିକ୍ରିଏଟ୍ କରିବାକୁ ପଡ଼ିବ, ତାହେଲେ ଯାଇକି ବରୁଣ ଜଲ୍ଦି ରିକଭରି କରିପାରିବେ ଆଉ ଆମେ ଆମର ପୁରୁଣା ବରୁଣକୁ ଫେରାଇ ପାଇବା। ଶୁଣିଲ ତ ସମସ୍ତେ? ବଳବନ୍ତରାୟ ପରିବାରର ବଡ଼ ବୋହୂ ଓ ବଡ଼ ପୁଅ କ'ଣ କହିଲେ କ'ଣ କରିବାକୁ ପଡ଼ିବ? ଆରେ ଆୟାନ, ଇଏ ବରୁଣ କାହୁଁଛି କାହିଁକି? ବରୁଣ, ହେ ବରୁଣ, ବରୁଣ ତୁ କାନ୍ଦୁଛୁ କାହିଁକି? ହେ କ'ଣ ଏସ ତୋର? ଆରେ କାନ୍ଦୁଛୁ କାହିଁକି? ମୁଁ ଜାଣିନି, ହେଲେ ସେ ଭଦ୍ର ମହିଳାଙ୍କୁ ପ୍ରଥମ ଥର ଏମିତି ଦେଖୁ ଦେଖୁ ମୋ ଆଖିରେ ହଠାତ୍ ଲୁହ ଆସିଗଲା। ସିଏ ଆମ ମା ବରୁ, ଆମ ମା ଦେବିକା ବଳବନ୍ତରାୟ। ମା ହେଲେ ତାଙ୍କୁ ତ କାହିଁ ମୁଁ ଏଠି ଦେଖୁନି, ସିଏ ଏଠି ରୁହନ୍ତିନି କି? ବରୁଣ ବାବା, 6 ମାସ ତଳେ ଦେବିକାଙ୍କର ମୃତ୍ୟୁ ହୋଇଯାଇଛି ବ୍ରେନ୍ ଟ୍ୟୁମରରେ। ସେ ତତେ ବହୁତ ଭଲ ପାଉଥିଲେ। ଦେଖିଲେ ନା ସାର୍, ସ୍ମୃତି ଶକ୍ତିକୁ ତାଜା କରିବାର ଏ ଉପାୟ ଠିକ୍ ଜଣାପଡ଼ିଲା।
ଶାଶୁମାଙ୍କୁ ବରୁଣ ଚିହ୍ନି ପାରୁନାହାନ୍ତି ସତ, କିନ୍ତୁ ତାଙ୍କ ଆଖିର ଲୁହ ସ୍ପଷ୍ଟ କରିଦେଉଛି ଯେ ସେ କିଛି କିଛି ଜାଣିପାରୁଛନ୍ତି। ବରୁଣଙ୍କର ହୃଦୟ ଜାଣିଛି, ସେ ତାଙ୍କର ମା, ଆଉ ସେ ଦୁନିଆରେ ନାହାନ୍ତି। ଆଉ ତାଙ୍କ ମନ ତାଙ୍କ ମାଙ୍କୁ ଝୁରି ହେଉଛି। ସମସ୍ତଙ୍କୁ ଗୋଟେ କଥା କହୁଛି, ସମସ୍ତେ ମନେ ରଖ, ବରୁଣର ସ୍ମୃତି ଶକ୍ତି ଫେରି ଆଣିବା ପାଇଁ ଆମ ସମସ୍ତଙ୍କୁ ଧ୍ୟାନ ଦେବାକୁ ହେବ। ହଁ, ଏକଥା ମୁଁ ବି ତ ଜାଣିଥିଲି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଜ୍ଞାନ ଦେବା ପାଇଁ ବହୁତ ମଜା ଲାଗେ। ରିୟା, ତୁ ମୋ ଭଉଣୀ ଆଉ ମୁଁ ତତେ ବହୁତ ଭଲ ପାଏ, ହେଲେ ଏବେଠୁ ତୁ ଯଦି ଆଉ ଏମିତି କଥା କହୁ ତାହେଲେ ମୁଁ ବି ଚୁପ୍ ରହିବିନି। ଦେଖ, ଏ ଘରେ ତୁ ଖାଲି ମୋର ସାନ ଭଉଣୀ ନୁହଁ, ମୋ ସାନ ଯା ବି, ତେଣୁ ସେଇ ହିସାବରେ କଥାବାର୍ତ୍ତା କରିବା ଶିଖ। ବରୁଣ, ଜଲ୍ଦି ଆସ, ମୁଁ ତୁମକୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ହେଲେ ଦିଆ ମ୍ୟାଡ଼ାମ ମୋତେ ବାଦାମ ଦେଇଛନ୍ତି ଖାଇବା ପାଇଁ, ଏଥିରେ ମୋ ମେମୋରୀ ଫେରିବା ପାଇଁ ଏଇଟା ମୋତେ ସାହାଯ୍ୟ କରିବ। ଓହୋ, ତୁମ ଭାଉଜ ଦେଇଥିବା ବାଦାମ ତୁମେ ପରେ ଖାଇବ, ଏବେ ମୋ ସାଥିରେ ଆସ। ଆସ ମୋ ସାଥିରେ ଆସ, ଆସ। ଏସବୁ କ'ଣ? ତମ ଡକ୍ଟର ଏବେ କହିଥିଲେ ନା କି ତମ ପୁରୁଣା ସ୍ମୃତିକୁ ତ୍ୟାଜ୍ୟ କରିବା ପାଇଁ, ଏଇଟା ଆମ ଦୁହିଁଙ୍କର ସବା ଶେଷ ସ୍ମୃତି। ଆଚ୍ଛା, ମୋର କ'ଣ ସେଦିନ ବର୍ଥଡେ ଥିଲା କି? ନା, ଆମ ଆନିଭର୍ସରି ନାଇଁ, ଅଦିତିଙ୍କ ବାହାଘର ଥିଲା। କିନ୍ତୁ ତମ ମନ ଭଲ ନଥିଲା, କାରଣ ଆମ ଦୁହିଁଙ୍କର କିଛି ପିଲାପିଲି ନାହାନ୍ତି। ଆସ ଆସ, ଏଠି ବସ। ତେଣୁ ଆମେ ସେଦିନ ସ୍ଥିର କରିଥିଲେ ବେବି ପ୍ଲାନିଂ କରିବା। ଆମେ ଘରୁ ପଳେଇ ଯାଇ ବିବାହ କରିଥିଲେ, ତେଣୁ ଆମର ଚଉଠି ରାତି ହେଇନଥିଲା। ସେଇଥିପାଇଁ ଆମେ ଆମର ଅସଲ ଚଉଠି ରାତି ମନେଇବାକୁ ଯାଉଥିଲେ ସେ ରାତିରେ। ଆଉ ଏ ରୁମ୍କୁ ତମେ ଠିକ୍ ଏମିତି ସଜେଇଥିଲ। ଆଚ୍ଛା, ଆମେ କ'ଣ ବେବି ପ୍ଲାନିଂ କରୁଥିଲେ? ହଁ, ଆଉ ଜାଣିଛ, ତମେ ତ ଆମ ଛୁଆ ନାଁ ବି ରଖିଦେଇଥିଲ, ପୁଅ ହେଲେ ବାସୁ ଆଉ ଝିଅ ହେଲେ ଶୋଭା। ମୋର କିଛି ବି ମନେ ନାହିଁ,
ହେଲେ ମୋତେ କାହିଁକି କେଜାଣି ଏମିତି ଲାଗୁଛି ଯେ ମୁଁ ଏଇ ପରିବାରର ହିଁ ଅଂଶ। ଆଉ ତମେ ମୋତେ ଭଲ ପାଅ। କାଲି ଯଦି ମୁଁ ତୁମକୁ କଷ୍ଟ ଦେଇଥାଏ ତାହେଲେ ସେଥିପାଇଁ ସରି। ନାଇଁ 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 ବରୁଣ, ତମ ସ୍ମରଣ ଶକ୍ତି ବହୁତ ଜଲ୍ଦି ଫେରି ଆସିବ। ତମେ ଚିନ୍ତା କରନି, ମୁଁ ଅଛି ନା ତମ ସାଥିରେ। ମୁଁ ତମରି ମନ ପସନ୍ଦର ଖାଇବା ହିଁ ତିଆରି କରିଛି। ଦିଆ ମ୍ୟାଡ଼ମ, କି କ'ଣ ରୋଷେଇ କରିଛନ୍ତି? ବହୁତ ସୁନ୍ଦର ବାସ୍ନା ହେଉଛି। ଏଇଟା ତମ ମା ମାନେ ମୋ ଶାଶୁ ମା ଯେଉଁ ଖାଇବା ରାନ୍ଧୁଥିଲେ ସେଇଟା। ମୁଁ ଏଇଟା ଏଥିପାଇଁ ବନେଇଲି, ୟାକୁ ଖାଇଲେ କି ୟାର ବାସ୍ନା ପାଇଲେ ହୁଏତ ତମକୁ କିଛି ପୁରୁଣା କଥା ମନେ ପଡ଼ିଯାଇପାରେ। ଦିଆ ମାରେ, ବହୁତ ବଢ଼ିଆ କରିଛ। ଆଜି ବହୁତ ଦିନ ପରେ ଆମେ ସମସ୍ତେ ଶାନ୍ତିରେ ବସି ଜଳଖିଆ କରୁଛୁ। ହଁ ବାବା, ଆଉ କିଛି ବି ଅସୁବିଧା ହେବନି, ଆଉ କେହି ଏ ଘରକୁ ଆସିବିନି ଆମ ସମସ୍ୟା ବଢ଼େଇବା ପାଇଁ। ଇନ୍ସପେକ୍ଟର, ଆପଣ ହଠାତ୍? ଇନ୍ସପେକ୍ଟର, ଗୋଦାମରୁ ସେ କ୍ରିମିନାଲ ଧରା ପଡ଼ିଛି। ହଁ ଆଜ୍ଞା ସାର୍, ସେ ତ ଧରା ପଡ଼ିଛି।
ହେଲେ ଆଜି ଆମେ ସେଇ କଥା ପାଇଁ ଆସିନୁ। ତାହେଲେ କ'ଣ ସିଦ୍ଧଙ୍କ କେସ୍ରେ କିଛି କହିବା ପାଇଁ ଆସିଛନ୍ତି? ହଁ, ସିଦ୍ଧର କେସ୍ ବନ୍ଦ କରିବା ବିଷୟରେ। ମାନେ राजा जगो, राजा जगो, राजा जगो।